ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର। ଆଜି ହେଉଛି ମହା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଏମିତି ଗୋଟେ ଦିନ, ଇଏ ଆମର ସୂର୍ଯ୍ୟ ଉତ୍ତରାୟଣ ହେଇଛନ୍ତି। ଆମେ ଏଇ ଯେଉଁ ସଂକ୍ରାନ୍ତିରେ ଦାନ ଧର୍ମ, ଗାଈ ଗୋରୁ ସମସ୍ତଙ୍କୁ, ଗରିବ ଲୋକମାନଙ୍କୁ, ଯେତେ ଅଭାବରେ ଥିଲେ ବି ଆପଣ ଦାନ କରନ୍ତୁ। ଏ ମୂଲ୍ୟ କୁଆଡ଼େ ଯିବନି। ଦୁଃଖୀ ରଙ୍କି, ଦରିଦ୍ର, ପଶୁ ପକ୍ଷୀ ଏମାନଙ୍କୁ। ତାପରେ ବୁଧବାର ଅଛି, ଗାଈକି ଘାସ ଦିଅନ୍ତୁ। ଆପଣଙ୍କର ମେଥି ଶାଗ, ନୀଳବର୍ଣ୍ଣର ଯାହା ଅଛି ସେଗୁଡ଼ାକୁ ଦିଅନ୍ତୁ। ଆଉ ଆଜି ତିଳ ଏକାଦଶୀ, ଆଜି ତିଳ ଦାନ କରନ୍ତୁ। ଆପଣଙ୍କର ଖସା ଲଡ଼ୁ ଗରିବ ଦୁଃଖୀମାନଙ୍କୁ ଦାନ କରନ୍ତୁ। ଆପଣଙ୍କର ଗ୍ରହ, ମୃତ୍ୟୁ, ଆକ୍ସିଡେଣ୍ଟ ଏବଂ ଘରର ଦୁର୍ଦ୍ଦଶା, ଗ୍ରହରିଷ୍ଟ ଖଣ୍ଡନ ହେବ। ଆଜ୍ଞା, ଏଗୁଡ଼ା ମିଛ ଭାବନ୍ତୁନି, ଇଏ ଅପ୍ରିୟ ସତ୍ୟ। ମାର୍କଣ୍ଡ ପୁଣି ତାର ମୃତ୍ୟୁକୁ ସିଏ ଜୟ କରିପାଇଲା, ମାନେ ଏଇ ମନ୍ତ୍ର ଆଉ ଦାନ ଏ କଳି ଯୁଗରେ ଶ୍ରେଷ୍ଠ। ଅଭାବରେ ଦାନ କରନ୍ତୁ, ଏଟା ପରୀକ୍ଷା ଭଗବାନଙ୍କର। ଭାବନ୍ତୁନି ମୋର ତ ଦେଇଥିନେ ମୁଁ ଦେଇଥାନ୍ତି, ଏ ଭୁଲ କଥା ଆଜ୍ଞା। ଯାହାର ହୃଦୟ ବହୁତ ବିଶାଳ ନା, ତାଙ୍କର କିଛି ନଥିଲେ ବି ସେ କେମିତି କ'ଣ ଦେଇପାରିବେ? ହୃଦୟ ଯେତେ ବିଶାଳ ସେ ହିଁ ବଡ଼ ଲୋକ। ଯାହାର ହୃଦୟ ବହୁତ ଛୋଟ, ନିମ୍ନ, କୋଟିଏ ଟଙ୍କା ପାଇଲେ ବି ସୁଦ୍ଧା ସେମାନଙ୍କର ଭିକାରୀ ମନ, ସେ କେବେ ଦେଇପାରିବେନି। ଆଉ ଜଣେ 5 ଟଙ୍କା ପାଉ, ତାର ଏତେ ବିଶାଳ ହୃଦୟ, ସିଏ 5 ଟଙ୍କାରେ ସମସ୍ତଙ୍କ ମନ ଖୁସି କରିଦେଇ ପାରିବ। କାରଣ ଯାହାର ମନ ହୃଦୟ ବଡ଼, ସେ 5 ଟଙ୍କା କେମିତି କ'ଣ କରିକି ସେ ବହୁତ ଲୋକଙ୍କୁ ଦାନ କରିପାରିବ। ଇଚ୍ଛା ଶକ୍ତି। କଳିଯୁଗରେ ଜୀବ ହେଉଛି ଆମର ଯୁଦ୍ଧ ଖଣ୍ଡା। ଏଇ ଜୀବରେ ଆପଣମାନେ ଯୁଦ୍ଧ ହୋଇପାରୁଛି। ଏଇ ଜୀବ ଆପଣଙ୍କୁ ମାରି ଦେଉଛି, ଏଇ ଜୀବ ଦ୍ୱାରା ଆପଣ ବି ବଞ୍ଚି ଯାଉଛନ୍ତି। ବହୁତ ବିପଦରୁ ଏ ଜୀବ ଦ୍ୱାରା ଖସିକି ଆସିପାରୁଛନ୍ତି। ଆଉ ବହୁତ ବଦମାସ ଲୋକକୁ ଏଇ ଜୀବ ଦ୍ୱାରା ଶାସିତ କରିପାରୁଛନ୍ତି। ଜୀବ ହେଉଛି ବହୁତ ଶକ୍ତିଶାଳୀ କଳିଯୁଗରେ। ଆଉ ତେଣୁ କରିକି ଆପଣମାନେ କର୍ମ ଯିଏ କରେ, କର୍ମକୁ ଯିଏ ବିଶ୍ୱାସ କରେ, କର୍ମକୁ ଯିଏ ବିଶ୍ୱାସ କରେ, ସତ୍ୟକୁ ଯିଏ ବିଶ୍ୱାସ କରେ, ଅନ୍ୟ ଲୋକକୁ ଆଘାତ ଦେଲା ଭଳି କଥା କୁହେନି, ତା ପାଖରେ ହିଁ ଈଶ୍ୱର ଅଛନ୍ତି। ଆଉ ମନ୍ଦିରରେ ଏତେ ଏତେ ଭୋଗ ନିଅନ୍ତୁନି, କେହି ବି ଖାଉନାହାନ୍ତି। ଭଗବାନ, ଆମେ ତାଙ୍କୁ ଦବା, ସିଏ ଆମକୁ ଦେଇଛନ୍ତି, ଆମେ ତାଙ୍କୁ କ'ଣ ଦେଇପାରିବା? କିନ୍ତୁ ସେଇ ଭୋଗ ସେଠି ଯେଉଁ ଭିକାରୀ ମାଗୁଛନ୍ତି, ଏଇମାନଙ୍କୁ ଦିଅନ୍ତୁ। ଯେଉଁ ପଶୁ ପକ୍ଷୀ ଭୋକ ଉପାସରେ ଜ୍ୱାଳା ତ ନେଉଛି, ତାକୁ ଦିଅନ୍ତୁ। ମନ୍ଦିରରେ କିଛି ଆବଶ୍ୟକ ନାହିଁ। ସିଏ ଭାବର ଠାକୁର, କେବଳ ଭାବ ଚାହୁଁଛନ୍ତି। ଭଲ କର୍ମ, ସମସ୍ତଙ୍କୁ ଭଲ ପାଅ, ପରକୁ ନିଜର କର। ସେ ଭାବର ଠାକୁର ପା। ଭାବ ବିନୋଦିଆ ସିଏ, ଭାବ ବିନୋଦିଆ ସେ କଳା ଠାକୁର। କିଏ ଦେଲା ଜଗନ୍ନାଥ ନାମ ତୁମର? ଭାବ ବିନୋଦିଆ ସେ ତ କଳା ଠାକୁର। ଡାକି ଡାକି ଦିନ ଗଲା, ଦିନେ ତ ଦୟା ନହିଲା। କାହିଁକି ଏତେ ବଡ଼ିମା ତୁଚ୍ଛାଟା କର ନା? ସିଏ ଭାବ ବିନୋଦିଆ, ତମର କର୍ମ ଦେଖିକି ଦବ। ଯଦି କ୍ରୋଧ ରହିଲା, ଅହଙ୍କାର ରହିଲା, ମୁଁ ବଡ଼, ମୁଁ ସବୁ କିଛି କରିପାରିମି, ନା, ସବୁ କିଛି ସିଏ କରୁଛନ୍ତି। ତାଙ୍କ ଉପରେ ଭରସା ରଖ, ସିଏ କରି କରାଉ ଥାଇ ବି ସେଇ, ତା ବିନା ଅନ୍ୟ ଗତି ନାହିଁ। ଯାହା ଦୁଃଖ ବି ପାଉଛ ତା ଯୋଗୁଁ, ସୁଖ ବି ପାଉଛ ତା ଯୋଗୁଁ। ଦୁଃଖ ତମର ସାଥୀ, ଦୁଃଖ ବି ସହ ନିଶ୍ଚିତ ସୁଖ ଆସିବ। ସମୟକୁ ଅପେକ୍ଷା କର। ସମୟ କେତେବେଳେ କାହାର ରଙ୍ଗୀନ କରିଦେବ, କେହି ଜାଣିପାରିବେନି। କିନ୍ତୁ ଆମକୁ ଆମ କର୍ମ ଆଉ କର୍ତ୍ତବ୍ୟ ନୀତିବାନ ହେବାକୁ ପଡ଼ିବ। କହୁଛ ପୂଜା କରୁଛୁ, ଫଳ କାହିଁକି ସିଏ ଦେବେ? ଫଳ ଆମର ଭଗବାନ କହିଛନ୍ତି କର୍ମ କର। ମୋ ପୂଜାଠୁ କର୍ମ ମୋର ପ୍ରିୟ, ମୋର ମନ୍ତ୍ର ପ୍ରିୟ, ଭାବ ପ୍ରିୟ। ତୁମେ ମୋତେ ଭୋଗ ରାଗ ଦେଇ ଦେଇକି କଷ୍ଟ କଲେ ମୁଁ କ'ଣ କରିବି? ମୁଁ ତ କର୍ମର ଠାକୁର। ମୁଁ ଦୁଃଖୀ ଦରିଦ୍ର ନାରାୟଣ, ଦୁଃଖୀ ରଙ୍କିଙ୍କର ସେବକ ମୁଁ। ତେଣୁ କରିକି ତୁମେ ମୋତେ ଟିକେ ଡାକିବା ପୂର୍ବରୁ ଭାବି ଚିନ୍ତିକି ଡାକ, ନିଶ୍ଚିତ ସକ୍ସେସ୍ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚୟ ଡାକିନେ ଓ କରିବେ, ଏଥିରେ ସନ୍ଦେହ ନାହିଁ। ଏ କଳି ଯୁଗ ନୁହେଁ, କରି ଯୁଗ। ଆମରି ପାଖରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଆମ ଆତ୍ମା ସହିତ ଆତ୍ମା ମିଳନରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ତରକାରୀ ଭଲ ଲାଗିବ। ଅଳ୍ପ ମସଲା, ପିଆଜ ଦବ, 3 ପାକୁଡ଼ା ରସୁଣ, ଖଣ୍ଡିଏ ଅଦା। ସିଏ ଦୁଃଖ କରି बुढ़ी बुढ़ी गया। आज हम भी एक लाऊंगे, କବାଟ दे दो। କହୁଛି ଗୁଡ଼ିଟା ଆଣ, ଗୁଡ଼ିଟା ଆଣ। ଆଉ ଗୋଟେ କଥା ଶୁଣନ୍ତୁ, ମଜା କଥା। ଆଉ ଏଇ ଯୋଉ ଗୁଡ଼ି ନା, ଏଇଟା ମକର ସଂକ୍ରାନ୍ତିରେ ଉଡ଼ନ୍ତି, ଉଡ଼ାନ୍ତି ଏଇଥିପାଇଁ, ତାଙ୍କର ପୁରା କନେକ୍ଟ ଅଛି ଆକାଶ ସହିତ, ୟୁନିଭର୍ସ ସହିତ। ଏଇ ଗୋଟିଏ ଦିନରେ ଗୁଡ଼ି ଉଡ଼ାନ୍ତି। ରାହୁ, କେତୁ, ଶନି ଗ୍ରହ ସବୁ ଶାନ୍ତି ହୁଅନ୍ତି। ଆମେ ତ ଆକାଶକୁ ଛୁଇଁ ପାରିବାନି, ଗୁଡ଼ି ମାଧ୍ୟମରେ ବାର୍ତ୍ତା କିଛି ଆମକୁ ମିଳେ, ସଂକେତ ମିଳେ। ଗୁଡ଼ି ମକର ସଂକ୍ରାନ୍ତିରେ ଉଡ଼େଇନେ ବହୁତ କିଛି ଗ୍ରହରିଷ୍ଟ ଶାନ୍ତ ହୁଅନ୍ତି, ବୃହସ୍ପତି ଶାନ୍ତ ହୁଅନ୍ତି। ବିଶେଷ କରି ହଳଦିଆ, ଲାଲ, ଧଳା ଆଉ ଆପଣଙ୍କର ଗ୍ରୀନ୍, ଏଗୁଡ଼ାକୁ ଛାଡ଼ନ୍ତି। ଆଉ ଆପଣମାନେ ସୁନ୍ଦର ଭାବରେ ଗୁଡ଼ି ଉଡ଼ାନ୍ତୁ, ମଜା ନିଅନ୍ତୁ, ପରିବାର ସହ ଧରିକି ଗୁଡ଼ି ଉଡ଼ାନ୍ତୁ ଆକାଶ ମାର୍ଗରେ। ବର୍ଷକରେ ଥରେ ଆପଣ ମଜା ନିଅନ୍ତୁ। ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି। ଦୁଃଖ ନ ରହିଲେ, ଆମର ସଂଘର୍ଷ ଲାଇଫ୍ ନ ରହିଲେ ଆମେ କ'ଣ ମଣିଷ? ଦୁଃଖ ସମସ୍ତଙ୍କ ଜୀବନରେ ଅଛି, ସୁଖ ବି ଅଛି। ସୁଖ ଥାଉ ବା ଦୁଃଖ ଥାଉ, ବହୁତ ଚେଷ୍ଟା କରନ୍ତୁ ମନଟାକୁ ଆପଣ ଖୁସି ରଖିବା ପାଇଁ, ଦୁଃଖଠୁ ଦୂରେଇ ରଖିବା ପାଇଁ। ଦୁଃଖ ତ ଆସୁଛି, ଦୁଃଖ ଥିଲେ ବି ହସିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ସେ ହସ ଆପଣଙ୍କ ନିଜର ହେଇଯିବ। ଜୟ ଜଗନ୍ନାଥ, ଜୟ ଜୟ ନୀଳଚକ୍ର।